तृतीय अध्याय श्रीशुक उवाच एवे हो शुण सावधाने मनुर वंशर विधाने सर्जाति नाम मनुसूत शुण हो ताहार चरित स्वभावे ब्रह्मष्टि होइला क्षेत्रे जे अंगिरसी बड़ा सुकन्या नामे तार कन्या होइला रूपे अनुपमा सुकन्या पितार संगते आनंदे पशिला वनस्ते कुमारी 7-5 संगे बने भ्रम अति रंगे से बने भृगुर नंदन तपस्या अर्थण व्यवन बसिला निश्चल आसने जोग समाधि जो मुख्य ध्याने एमंते अनेक बरस होइला अस्थि चर्म शेष कीट वाल्मीकि तार देहे ढांकिले मुखे मृतिकाए वाल्मीकि कुद प्राय दिशे केवल नयन प्रकाशे एमंत राजकन्या कला व्यवन आश्रमे मिलिला वाल्मीकि कुद मध्ये भिन्न दिशई मुनिक लोचन अद्भुत देखी ज्योति चाही सुकन्या मने विचारई एत सुंदर ज्योति दिशे तेजे तिमिर तेज ध्वंसे हेमंत मन परिमाणी कंटक वृक्ष कंटाणी सेवेनी ज्योति कला क्षत तक्षणे स्रविला रकत वाल्मीकि मध्य स्रोत श्रोणी बहे धारा दिशई मुनि देहे मुनिक अपराध कला शुण ए अभिमनु बड़ा तक्षणे राजार सहिते अपर लोक थिले जेते सर्वे पाइले अपराध हुए मूत्रद्वार निरुद्ध केही न पारे मूत्र करी कांदती मूत्रद्वार धरी सर्वे करती हाहाकार शुणी जजाति नृपवर सकल पुछि मन दुखे कन्या को बोलती दुख मन कन्या को बोलती राजन तुझे बनस्ती भ्रमुथिलु कह कि अपराध कलु से कर्म बड़े व्याधि रहिला मूत्रद्वार रुधि सर्वे मरिबे ही क्षणी सुकन्या कहे ताहा शुणी होता तो वाल्मीकि उपरे ज्योति जुगल देखी सिरे मुहि अद्भुत प्राय मणि कंटक वृक्षु कंटाणी छेदिली से ज्योति अद्भुत तक्षणे स्रविला रकत ताशुणी नृप विवेके मिले वाल्मीकि कुद लागे संभ्रमे बेनी कर जोड़ी कहे वाल्मीकि पाद पड़ी भकीट वाल्मीकि तो देह रुधिरे कबहे किंपा कह मु ते कली अपराध तो ज्योति कन्या कला भेद से कन्या स्वभावे चंचल सर्वे पाइलु तही फल निरोध होई मूत्रद्वार रख शरण गलु तर हेमंत राजा मुखु शुणी चव्यन कहे दुख बाणी भमुनि मु भृगु नंदन चव्यन ऋषि मोर नाम मुझे अरण्य तप करी चिंतई प्रभु नर हरि बसिली आसन निश्चल हेमंत गला केते काल वाल्मीकि कीटम शरीर मांस रुधिर भक्ष्य कले मृतिका मोहर उपरे मुखे आच्छादी निरंतरे देह भक्षिले स्वादुर से केवल अस्थिर हे शेषे हेमंत मुनिमुखु शुणी चरण मने टोटमणि धरिण मुनिक चरण बोलई कर परित्राण से कन्या मोहर दुलणी हेउ तोहर घरणी ए सत्य वचन मोहर एथुकु साक्षी दिवाकर हेमंते राजा मुखु शुणी चवन कहे मधुबाणी ए जेबे सत्य वाक्य तोर सकल स्रव मूत्र द्वार शुणी से चवन वचन फिटिला मूत्रर स्तंभन सर्वे लभिले परित्राण एबे हो परीक्षित शुण मुनि को कन्यादान करी राजा चलिले निज पुरी निज सुगुण मध्य आसी चव्यन महिमा प्रकाशी से कन्या चव्यन समीपे खटई से सेवा अनुरूपे नित्य कल्पित भिक्षाणी जे मिले शाक कंद पाणी हेमंत शुण नृपवर विधाता विधि बलियार हेमंते केते दिन कला सुकन्या रज प्रकाशिला से दिन प्रभातर काले अश्विनी कुमार मिलिले मुनि को नमस्कार करी बसिले आसन उदारी चव्यन उठी मन तो से अश्विनी कुमार पासे पादार्घ्य चरण पूजिले अनेक स्तुति वाक्य कले बोलती विश्वास कराई देवंक वैद्य दुई तुम्भे दुई जे तुम्भ नाम उच्चारती रोग प्रबंधु निस्तरती देख ए मोहर शरीर जर अवस्था जर जर सज्जाति कन्या मते देला भाव भाव न जानिला देख ए कन्यापति व्रता यह हुआ बरदाता ए बुद्ध रूप मोर हर जुबा बयस मते कर
ମୁଁ ପୁଣ ତୁମ୍ଭ ଉପକାର କରିବି ଯଥାର୍ଥ ବ୍ୟବହାର। ତୁମ୍ଭେ ଯେ ଏବେ ଏବେ ମୁଁ ତୁମ୍ଭକୁ ବରିବି ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର ଯୁବା ବୟସ ମତେ କର। ଏମନ୍ତ ମୁନିମୁଖୁ ଶୁଣି ଅଶ୍ବିନୀ ସୁତ ମନେ ଗୁଣି ବୋଲନ୍ତି ମୁନିମୁଖ ଚାହିଁ ଏକଥା ଅନ୍ୟଥା ନୋଇ। ଆମ୍ବର ସଙ୍ଗେ ସିଦ୍ଧ ହ୍ରଦେ ସ୍ନାନ ତୁ କର ବାଞ୍ଛା ସିଦ୍ଧେ। ହୋଇବ ଆମ୍ବର ସ୍ୱରୂପ ପ୍ରତ୍ୟକ୍ଷେ ମନ୍ତ୍ର ତେଜ ଦେଖ। ତା ଶୁଣି ଚୈବନ ଆନନ୍ଦେ ବେଗେ ପଶିଲା ସିଦ୍ଧ ହ୍ରଦେ। ସେ ତିନି କରେ କର ଧରି ଜଳେ ବୁଡ଼ିଲେ ହରି ସ୍ମରି। ତତ୍କ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ। କିଏ ବା ଦେବା ପଟାନ୍ତର ରୂପେ ମୋହିଲେ ସୁର ନର। କନ୍ୟା ଯେ ତୀରେ ଚାହିଁଥିଲା ନିଜ ସ୍ୱାମୀ କି ନ ଚିହ୍ନିଲା। ବିକଳେ ହୋଇ ଛନ ଛନ ଚାହିଁନ ତାହାଙ୍କ ବଦନ। କର ଅଞ୍ଜଳି ଶିର ଦେଇ ବୋଲଇ ମତେ କରତାଇ। ମୁଁ ଯେବେ ସତ୍ୟ ପତିବ୍ରତା ନିକଟେ ଦିଅ ମୋର ଭ୍ରତା। ଶୁଣି ସେ ଅଶ୍ବିନୀଙ୍କ ସୁତେ ସ୍ୱାମୀଙ୍କୁ ଦେଲେ ତା ଅଗ୍ରତେ। ଋଷିଙ୍କି ନମସ୍କାର ହୋଇ ସ୍ୱର୍ଗେ ଚଳିଲେ ବେନି ଭାଇ। ଶୁଣ ଏ ପରୀକ୍ଷିତ ଏବେ ଯଜାତି ଯଜ୍ଞର ଆରମ୍ଭେ। ଚୈବନ ଆଶ୍ରମେ ମିଳିଲା ନୟନେ ଅଦ୍ଭୁତ ଦେଖିଲା। ନିଜ କନ୍ୟାର ପାଶେ ବସି ପୁରୁଷ ଦେଖେ ତଜରାଶି। ସୁକନ୍ୟା ଆସି ପିତା ପାଦେ ସତରେ ମିଳିଲା ଆନନ୍ଦେ। ତାହାର କଲ୍ୟାଣ ନ କରି ବୋଇଲେ ଚିତେ କୋପ ବରି। ଅଦ୍ଭୁତ କର୍ମ ଏ ତୋହର ଅତ୍ୟନ୍ତ ବୃଦ୍ଧ ତୋର ବର। ତାର ଚରଣ ସେବା ଛାଡ଼ି ଯୁବା ପୁରୁଷେ ମନେ ବଢ଼ି। କେମନ୍ତେ ଚଳିଲା ତୋ ମତି ସଂସାରେ ଚେମନ୍ତ ଅଚିତି। କୁଳ ଦୂଷଣ କର୍ମ କଲୁ ବୃଦ୍ଧ ସ୍ୱାମୀକି ଉପେକ୍ଷିଲୁ। ଯାର ପୁରୁଷେ କଲୁ ମତି ଏ ତୋର ବଡ଼ଇ ଅନୀତି। ଉଭୟ କୂଳ କଲୁ ନାଶ ପର ପୁରୁଷେ ତୁ ବିଶ୍ୱାସ। ଏ କର୍ମ ପିତା ପ୍ରାତା ବଂଶେ ନରକ ହୁଅନ୍ତି ପ୍ରବେଶେ। ଏମନ୍ତ ପିତା ବାକ୍ୟା ଶୁଣି ହସିଣ କହେ ତା ଦୁଲଣୀ। ଭୋତାତ ଭ୍ରାନ୍ତି ତୁ ନ କର ଏହି ଯେ ମୋହନୀ ଜବର। ଏମନ୍ତେ ପିତାର ଗ୍ରତେ ସର୍ବ କହିଲା ଆଦ୍ୟ ପ୍ରାନ୍ତେ। ଯେମନ୍ତ ଅଶ୍ବିନୀ କୁମାରେ ଜଳେ ଝାଂସି ସୁନ୍ଦର କଲେ। ବୃଦ୍ଧକୁ ଯୁବା ରୂପ କଲେ ରଥ ଆରୋହି ସ୍ୱର୍ଗେ ଗଲେ। ଏମନ୍ତ ପ୍ରତିବାକ୍ୟ ଶୁଣି ଅତି ଆନନ୍ଦେ ନୃପମଣି। ତତ୍କ୍ଷଣେ ଦୁହିତା ବଚନ ଅଦ୍ଭୁତ ଶୁଣି ସେ ରାଜନ। ଅତି ଆନନ୍ଦ ମଦ ଭରି ନିଜ ଦୁହିତା କୋଳେ ଧରି। ତତ୍କ୍ଷଣେ ନିଜପୁରେ ଗଲା ଶୁଣ ଅଭିମନ୍ୟୁ ବଳା। ନିଜ ଭୁବନେ ନୃପମଣି ଚୈବନ ମୁନି ଗୃହେ ଆଣି। ଆଗମ ନିଗମ ଭକତେ ଯଜ୍ଞ ସେ କଲା ବହୁମତେ। ଚୈବନ ବାକ୍ୟ ଯଜ୍ଞ କରେ ମିଳିଲେ ଅଶ୍ବିନୀ କୁମାରେ। ତାହାଙ୍କୁ ହୋମ ଦେବା ବେଳେ ଇନ୍ଦ୍ର ମିଳିଲେ ଯଜ୍ଞଶାଳେ। ବଜ୍ର ଉଚାଇ ଦକ୍ଷ କରେ ନିଷେଧ କରି ମନ୍ତ୍ର ସ୍ୱରେ। ତା ଶୁଣି ଚୈବନ ଉଠିଲା ଇନ୍ଦ୍ରର ବ୍ରଜକୁ ସ୍ତମ୍ଭିଲା। ମାରି ନ ପାରି ବଜ୍ର କୋପେ ଇନ୍ଦ୍ର ଶରୀର ଭୟ କମ୍ପେ। ବୋଲଇ ମୁନିମୁଖ ଚାହିଁ ଏକଥା ଉଚିତ ନୁହଁ। ଯଜ୍ଞେ ୟାଙ୍କ ଭାଗ୍ୟ ନାହିଁ ଆହୁତି ଦେଲ କିସ ପାଇଁ। ଚୈବନ ବୋଲେ ଇନ୍ଦ୍ର ଚାହିଁ ସତ୍ୟ ଯେ କହୁଅଛି ମୁଇଁ। ଏ ଯେଣୁ ଯୁବା କଲେ ମତେ ଆହୁତି ଦେବି ଯଜ୍ଞ ଅଥେ। ଯଜ୍ଞର ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ। ବ୍ୟାଧି ନାଶିବେ ଯଜମାନେ ଏମନ୍ତ ଚୈବନ ବଚନେ। ଦୋଷ ହୋଇଲେ ସୁରନାଥ ମୁନି ଛାଡ଼ିଲେ ତାର ହସ୍ତ। ସେଦିନୁ ସର୍ବଦେବ ଯଜ୍ଞେ ତାକୁ ସ୍ଥାପିଲେ ହବିର୍ଭାଗେ। ସେ ଶେଷ ହୋମଭାଗ ପାଇ ଏବଃ ଶୁଣ ମନ ଦେଇ। ଏମନ୍ତେ ଯଜ୍ଞ କର୍ମ ଫଳ ପୁତ୍ର ଜନ୍ମିଲେ ରାଜା କୂଳେ। ଅତି ସୁନ୍ଦର ଅନୁପବ ଶୁଣ ତାହାଙ୍କର ନାମ। ଉତ୍ଥାନ ହବ ଯେ ଅନର୍ଥ ଆବର ଭୂରିଷେଣ ଜାତ। ସତ୍ଜାତି ପୁତ୍ର ମହାତେଜ ପ୍ରଜା ପାଳିଲେ ପୁତ୍ରେ ରାଜ୍ୟ। ଆର୍ବତ ପୁତ୍ର ଯେ ରେବତ ଶୁଣ ତାହାଙ୍କ ଚରିତ। ଯେ ନିତ୍ୟ ହରି ପୂଜା କରେ ସେ ପୁଣି ତା ପତ୍ନୀ ଉଦରେ। ରୈବତ ନାମ ପୁତ୍ର ଜାତ ତାହାଙ୍କ ମଧ୍ୟରେ ଜ୍ୟେଷ୍ଠ ଭ୍ରାତ।
କକୁଦି ନାମ ତାର ହୁଏ, ଇନ୍ଦ୍ର କମ୍ପଇ ଯାର ଭଏ, ରେବତୀ ନାମେ କନ୍ୟା ତାର, ସୁନ୍ଦରେ ନାହିଁ ପଟାନ୍ତର। ସେ କନ୍ୟା ଘେନି ଅତି ସୁଖେ, ବେଗେ ମିଳିଲେ ବ୍ରହ୍ମ ଲୋକେ। ଭୂମିରେ ରାଜାଙ୍କ କୁମର, ଯେତେ ମିଳିଲେ ତାଙ୍କୁ ବର। ତାଙ୍କୁ ନିନ୍ଦିଲା କୁଳ ଶ୍ରେଷ୍ଠ, ମିଳିଲା ବ୍ରହ୍ମାଙ୍କ ନିକଟେ। ସେ ବ୍ରହ୍ମା ଘେନି ମହାଜନ, କରାଇ ବିଷ୍ଣୁ ସଂକୀର୍ତ୍ତନ। କ୍ଷଣେ ରହିଲେ ତାକୁ ଦେଖି, ସେ ଦାତା କୀର୍ତ୍ତନ ଉପେକ୍ଷୀ। ତକ୍ଷଣେ ଚାହିଁତା ବଦନ, ବୋଲନ୍ତି ମଧୁର ବଚନ। କିମ୍ପାଇଲୁ ବ୍ରହ୍ମଲୋକେ, କନ୍ୟା ଘେନି ମନ ଦୁଃଖେ। ବ୍ରହ୍ମା ବଚନେ ଦଣ୍ଡଧାରୀ, ଚରଣେ ନମସ୍କାର କରି। ବରଇଲେ ଚିତା ଭର ଶୋକ, ଏ କନ୍ୟା ଦେବୀ ଯେଉଁ ଲୋକ। ଏକଥା ରାଜା ମୁଖୁ ଶୁଣି, ହସି ବୋଲନ୍ତି କୁଶପାଣି। ଅଦ୍ଭୁତ କର୍ମ ଏ ତୋହର, ଭୂମିରେ ନ ବରିଲୁ ବର। ଯେବେ ଅଇଲୁ ମତେ କହି, ଭୂମିରେ ତାର ବଂଶ ନାହିଁ। ଭୂମିରେ ତୋର ବଂଶ ନାହିଁ। ବ୍ରହ୍ମାଣ୍ଡ ମଧ୍ୟେ କାଳ ବଳେ, ଅନେକ ଯୁଗ ରହିଗଲେ। ତୋ ପୁତ୍ର ନାତି ଯେତେ ଥିଲେ, କାଳର ବଳେ ନାଶ ଗଲେ। ତୋର ଆଗମେ କାଳ ବଳେ, ଶୁଣ ହେ ଯେତେ ଯୁଗ ଗଲେ। ଶପଥ ବିଂଶ ଚତୁର୍ଯୁଗ, ଭୂମିରେ କଲା କାଳ ଭୋଗ। ଅନେକ ଅଧିକେ 3 ଯୁଗ କଲା, କଳିର ଉଦ୍ୟମ ହୋଇଲା। ଦ୍ୱାପର ଯୁଗ ଅବସାନେ, ଏବେ ହୋ ଶୁଣ ମୋ ବଚନେ। ଏ ଭାରା ନିବାରଣ ଅର୍ଥେ, ବିଷ୍ଣୁ ଜନ୍ମିବେ ମହୀଗତେ। ଦେବକୀ ଗର୍ଭେ ଦେହ ବହି, ନୀଳ ଧବଳ ବେନି ହୋଇ। ଅନନ୍ତ ବଳଭଦ୍ର ରୂପେ, ଜନ୍ମ ଲଭିବେ ମୋହ କଳ୍ପେ। ଏ କନ୍ୟା ରତ୍ନ ତାଙ୍କୁ ଦେଇ, ଭବସାଗରୁ ତର ତୁହି। ହେମନ୍ତ ବ୍ରହ୍ମା ମୁଖୁ ଶୁଣି, ଆନନ୍ଦ ମନେ ନୃପମଣି। ତତ୍କ୍ଷଣେ ନିଜ ପୁର ଗଲା, ଶୁଣ ଗୋବିନ୍ଦର ଲୀଳା। ତାହାର ଯେତେ ଭାଇ ଥିଲେ, ରାକ୍ଷସ ଭୟେ ପଳାଇଲେ। ସେ କନ୍ୟା ବଳଭଦ୍ରେ ଦେଇ, ଆନନ୍ଦେ କୃତକୃତ ହୋଇ। ତପଚରଣେ ଶୁଦ୍ଧ ମନେ, ମିଳିଲେ ବଦରିକା ସ୍ଥାନେ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ଭାଷା ପ୍ରବନ୍ଧେ ଗୀତ କରି, ଯାହା କହିଲେ ନରହରି। ସୁଜନେ ମତି ଏଣେ କର, ଅନ୍ତେ ପାଇବ ଚକ୍ରଧର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୟାସିକା ନବମ ସ୍କନ୍ଧେ ବଂଶାନୁଚରିତ କଥନେ ନାମ ତୃତୀୟ।